ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବଳଭଦ୍ର ମହାରଣା। ଆଜି ବିଶେଷ କରି ବିଛା ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱଭାବ କିଛି ବର୍ଣ୍ଣନା କରିବା, ତାପରେ ଗୋଚର ଦଶାକୁ ଯିବା। ବିଛା ରାଶି ବ୍ୟକ୍ତି ବିଶେଷଙ୍କର କଠିନ ପରିସ୍ଥିତିରେ ମଧ୍ୟ ଆଗେଇ ପାରନ୍ତି। ଅନେକ କ୍ଷେତ୍ରରେ ଆପଣ ଗର୍ବୀ ବୋଲି ଆପଣଙ୍କୁ ସମାଜ କହିଥାଏ। ଆପଣଙ୍କର ହାସ୍ୟମୁଖ ଖୁବ୍ କମ୍ ଦେଖାଯାଏ। ଏହା ଛଡ଼ା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆପଣଙ୍କର ଅଭ୍ୟାସ ଅଟେ। ବିଛା ରାଶି ବ୍ୟକ୍ତି ବିଶେଷ ବାଲ୍ୟାବସ୍ଥାରେ ବିଭିନ୍ନ ରୋଗରେ ଅସୁବିଧାରେ ପଡ଼ିବାର ଦେଖାଯାଇଥାଏ। ଆପଣଙ୍କର ସହିବା ଶକ୍ତି କମ୍ ଥାଏ। ଏଥିପାଇଁ ପରିବାରରେ ମଧ୍ୟ ଅଶାନ୍ତି ଦେଖାଯାଏ। ଛୋଟ ଛୋଟ କଥାରେ ଘରରେ ଅଶାନ୍ତି, କଳିଗୋଳ, ମନୋମାଳିନ୍ୟ, ମନରେ ବିଷାଦ ଦେଖାଯାଇଥାଏ। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ଶନି ଚତୁର୍ଥ ଗତ 17/1/2023 ମସିହା ମଙ୍ଗଳବାର ସନ୍ଧ୍ୟା 6ଟା 40 ମିନିଟ୍ ସମୟରେ ଚତୁର୍ଥ ଶନି, ଯାହାକୁ ଶାସ୍ତ୍ର କହେ ବିତ୍ତଭ୍ରସଂ ସନ୍ତାପ ଦିନକର ତନୟା ଜନ୍ମରାଶୌ ପ୍ରସନ୍ନ ଦ୍ୱିତୀୟ ରିପୁହନ କୁର୍ଜାତ ତୃତୀୟ ବିତ୍ତଲାଭ ଚତୁର୍ଥେ ଶତ୍ରୁ ବୃଦ୍ଧି। ଶନି ଚତୁର୍ଥ ହେବା ଯୋଗୁଁ ଶତ୍ରୁ ଲାଗିବେ, ଭାତୃ ବିବାଦ ସୃଷ୍ଟି ହେବ, ଜମି ଜମା ପାଇଁ ଗଣ୍ଡଗୋଳ, ମନୋମାଳିନ୍ୟ, ନାନା ପ୍ରକାର ଅଶାନ୍ତି। ବିଛା, ଧନୁ, ମକର, କୁମ୍ଭ, ମୀନ। ବୃହସ୍ପତି ମୀନରେ ଜନ୍ମ ହେବା ଯୋଗୁଁ ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପଞ୍ଚମ ବୃହସ୍ପତି। ଶାସ୍ତ୍ର କହେ ଜୀବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ। ବୃହସ୍ପତି ପଞ୍ଚମ ହେଲେ ସୁତ ସନ୍ତାନ ଯୋଗ, ଚାରି ଦିଗରୁ ଉନ୍ନତି ଦିଏ। କିନ୍ତୁ ଶନି ଯେହେତୁ ଚତୁର୍ଥ, ତେଣୁ ବିଶେଷ କରିକି 2023 ମସିହା ଅଗଷ୍ଟ ମାସ ପରେ ବୃହସ୍ପତିଙ୍କର ଆଉ ଶୁଭ ଫଳ ମିଳିବା ବହୁତ କମ୍ ଦେଖାଦେବ। ସେଇଠାରୁ ବିଶେଷ କରି ବିଛା ରାଶି ବ୍ୟକ୍ତିଙ୍କର ଷଷ୍ଠ ବୃହସ୍ପତି ହେବେ। ଷଷ୍ଠ ବୃହସ୍ପତି ଏପ୍ରିଲ ମାସ ଠାରୁ ଆସିବେ, କିନ୍ତୁ ତାଙ୍କର ଫଳ ଦେବା ବେଳକୁ 8 ମାସ। ସେଇଠାରୁ ଷଷ୍ଠ ବୃହସ୍ପତିର ଫଳଦାନ କରିବେ। ଚତୁର୍ଥ ଶନି ହୋଇଥିବ। ପାଠ କହେ ଷଷ୍ଠାଟ ରୋଗୀ ଦଶମେ ଚ ମୃତ୍ୟୁ ବେଦାତୁରାଣା ବୟବିତ ହାନି। ତେଣୁ ଷଷ୍ଠ ବୃହସ୍ପତିର ଫଳଦାନ କରିବେ ବୃହସ୍ପତି, ଚତୁର୍ଥ ଶନି। ତେଣୁ ନାନା ପ୍ରକାର ଶରୀପୀଡ଼ା, ମାନସିକ ଦୁଶ୍ଚିନ୍ତା, ଶତ୍ରୁ ବୃଦ୍ଧି ଦେଖାଦେବ। 16-8 ବିଛା, 17-8 ବିଛା ଓ 18-8 ବିଛା, ଏଇ ବ୍ୟକ୍ତି ବିଶେଷ କିଛି ବିପଦରୁ ଉଦ୍ଧାର ପାଇବେ। ତଥାପି ଚନ୍ଦ୍ର ଅଶୁଭରେ ଚଳନ ହେବା ଯୋଗୁଁ ଅଶୁଭ ଫଳ କିଛି ପ୍ରଦାନ ହେବ। ଏଥିପାଇଁ ସାବଧାନ ଥିବେ। କ'ଣ ସାବଧାନ? ବିଛାରାଶି ବ୍ୟକ୍ତି ବିଶେଷଙ୍କର ମଙ୍ଗଳ ହେଉଛନ୍ତି ଅଧିଷ୍ଠିତ ଦେବତା। ମଙ୍ଗଳଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ଦୁର୍ଗା ବା ବଗଳାମୁଖୀ। ବଗଳାମୁଖୀଙ୍କର ବୀଜମନ୍ତ୍ର ଓଂ ହ୍ରିଂ ବଗଳାମୁଖୀ ସର୍ବଦୃଷ୍ଟାନାଂ ମୁଖ ସ୍ତମ୍ଭୟ ଜିହ୍ୱା କିଳୟ ବୁଦ୍ଧି ବିନାଶାୟ ହ୍ରିଂ ଓଂ ନମ ସ୍ୱାହା। ଏହି ମନ୍ତ୍ରକୁ ଆପଣ ଜପ କଲେ ଉଦ୍ଧାର ପାଇବେ। ଦୁର୍ଗାଙ୍କୁ ଧ୍ୟାନ କରିବେ। ଧ୍ୟାନଟି କ'ଣ? ଓଂ ସିଂହସ୍ତା ଶଶିଶେଖରା ମରକତ ପ୍ରଖ୍ୟା ଚତୁର୍ଭି ଭୁଜೈ ଶଙ୍ଖଂ ଚକ୍ର ଧନୁସରାଶ୍ଚଂ ଦଧତି ନେତ୍ରେ ସ୍ତ୍ରୀଭି ଶୋଭିତାମ୍ ଆମୁଗଦାଙ୍ଗଦହାର କଙ୍କଣ ରଣତ କାଞ୍ଚି କୁଣ ନୁପୁରା ଦୁର୍ଗା ଦୁର୍ଗତି ତାରିଣୀ ଭବତୁନ୍ନ ରତ୍ନ ଲୋସତ କୁଣ୍ଡଳା। ଏଇ ଦୁର୍ଗାଙ୍କ, ଦେବୀ ଦୁର୍ଗାଙ୍କର ସ୍ତବ ପାଠ କଲେ ଆପଣ ଏ ବିପଦରୁ ନିଶ୍ଚିନ୍ତ ଉଦ୍ଧାର ପାଇବେ।